नमस्कार आपण देखुछन्ति आबरे ओडिसा आपण को सब शक्ति साई मिश्र आज भुवनेश्वर रो नयागढ़ को जोड़ी एक्सप्रेस ट्रेन फळरे कमिछि यात्रा समय नुआदिल्ली रो वीडियो कॉन्फ्रेंसिंग माध्यम रे सेवा एक्सप्रेस रो शुभारंभ करिछन्ति रेलमंत्री पीयूष गोयल शुभारंभ कार्यक्रम रे शामिल होइथिले केन्द्रमंत्री धर्मेन्द्र प्रधान सेबरी भुवनेश्वर रे कार्यक्रम रे उपस्थित थिले मंत्री अशोक पंडा पुरी सांसद पिनाकी मिश्र एवं भुवनेश्वर सांसद अपराजिता षडंगी सेपटे नुआ ट्रेन पाई यात्री मध्ये बेस उत्साह देखा मिलता। भुवनेश्वर नयागढ़ को गड़िला सेवा एक्सप्रेस प्रथमे पैसेंजर परे एबे नयागढ़ टाउन को जोड़िला एक्सप्रेस ट्रेन नुआ दिल्ली रे वीडियो कॉन्फ्रेंसिंग जरिया रे सेवा सर्विस ट्रेन रो शुभारंभ करिछंती रेल मंत्री पीयूष गोयल। नयागढ़ एक्सप्रेस को मिसाई मोट 10टी सेवा एक्सप्रेस रो शुभारंभ करिछंती रेल मंत्री। कार्यक्रम रे शामिल होइथिले केन्द्र पेट्रोलियम मंत्री धर्मेन्द्र प्रधान एवं हर्षवर्धन। धर्मेन्द्र कहिछंती जे ओडिसा रे रेलर विकास पई प्रधानमंत्री नरेंद्र मोदी बड़ योगदान रही मोदी शासन भार ने ओडिशा को प्राधान्य दि जा पूर्व रेल बजेट 1000 कोटी दाबी करूला ओडिशा किंतु एवं मोदी सरकार वार्षिक 6000 कोटी अधिक व्यवराद कर requisition for this. तो बिना कुछ खर्चा किए बिना एडिशनल निवेश किए आज की व्यवस्थाओं को और दिमाग लगा के अच्छी तरीके से इस्तेमाल करते हुए आज ये 9 ट्रेनें एक साथ शुरू होंगी। प्रधानमंत्री नरेंद्र मोदी जी कामकाज संभाले हैं, उड़ीसा जैसे प्रांतों को सालाना 1000 करोड़ रेलवे बजट में मिले। पिछले 6 साल से अगर इस साल की मैं राशि को बताऊं तो इस बार लगभग 6500 करोड़ से 7000 करोड़ रुपया की आपने एलोकेशन उड़ीसा के अंदर दिया है। सेवा एक्सप्रेस रो शुभारंभ बेले भुवनेश्वर रेल स्टेशन रे आयोजित कार्यक्रम रे शामिल होइथिले मंत्री अशोक पंडा पुरी सांसद पिनाकी मिश्र भुवनेश्वर सांसद अपराजिता षडंगी समेत वरिष्ठ रेलवाई अधिकारी। 2021 जून सुधा खोर्धा रोड बलांगीर रेल प्रकल्प काम शेष करने को लक्ष्य रही पुरी सांसद 50 किलोमीटर पाखापाखि रेलपथ है निश्चित भाव आम लोक बहुत साहय सहयोग कर बड़ कथा हम जे पश्चिमांचल को यह जोड़े बड़ कथा आहरी बड़ कथा तुम्हें जे मुख्यमंत्री नवीन पटनायक जहाँ कहते पिनाकी बाबू बिना अर्थर मुक्त भाव जमी दे रेलवे केवल 45 टकरे भुवनेश्वर नयागढ़ जापारे नयागढ़ भुवनेश्वर आसपारे सका आसिक काम सारिक भुवनेश्वर दिनक सन्ध्या फेरी जापारे तेणु ये जो सेवा एक्सप्रेस जो आईडियाटा बहुत भल आईडिया कहीं रेलवे जो कोचेज डरमेंट ठिया होकर रोच 8 घंटा 10 घंटा सी आउ ठिया हेनी स्वेट आउट करेंगे जिते बेस तार उपयोग करहब। राज्य सरकार को धन्यवाद देवी जे से जमी जोगे देखती भावुँ जदि केन्द्र सरकार और राज्य सरकार मिसिकी काम करेंगे तो निश्चित भाव में बहुत किसी उन्नति आम राज्य हो पार। सेवा एक्सप्रेस प्रतिदिन नयागढ़ सका 6:30 छाड़ी भुवनेश्वर सका 9 पहुंच अर्थात नयागढ़ भुवनेश्वर पहुंचा को लगे 2.5 घंटा समय से परे भुवनेश्वर संध्या 6:40 छाड़ी नयागढ़ में राति 8:45 पहुंच सेवा एक्सप्रेस अर्थात भुवनेश्वर नयागढ़ पहुंचा को लगे 2 घंटा 5 मिनट। नयागढ़ को नुआ ट्रेन चलाचल नहीं यात्री भितर बेस उत्साह देखा मिली दीर्घ दिन समस्या दूर होती यात्री रेल के ट्रेन टा के आसब आम से बहुत भाव उत्साहित आज से दिन आसी एवं बहुत दिन स्वप्न आज साकार रही चाकरिया मानी सुविधा है व्यवसाय मानी सुविधा बर्तमान चीर अवहेलित नयागढ़ को केन्द्र सरकार राज्य सरकार गोटे शुभ दृष्टि अच्छी ये आम आहरी खुशी। पूर्व नयागढ़ को पैसेंजर ट्रेन चलुला किंतु यह खोर्धा रोड रु नयागढ़ चलुला किंतु एवं भुवनेश्वर नयागढ़ को संजोग कर ट्रेन यहाद्वारा विशेषकर खोर्धा रोड खोर्धा टाउन बेगुनिया राजा सुनाखला और बोलगढ़ जात्री उपकृत होते। नुआदिल्ली लिपिका महंतों भुवनेश्वर शुभलक्ष्मी बल न्यूज 18 ओडिया। विजयपुर उपनिर्वाचन को आउ मात्र 6 दिन बाकी प्रचार पर हाथ में आउ 4 दिन तीन दल फुल दम रे करुछंती कैंपेन मंत्री विधायक और हेवीवेट को धरी बीजेडी कैंपेन चलाइथिया बेले दलर सबु टॉप लीडर को मैदान कोल्हाई देछि बीजेपी कांग्रेस पर विधायक आउ सांसद करिछंती माराथन प्रचार
ବିଜେପୁର ମୈଦାନରେ ପ୍ରଚାର ଯୁଦ୍ଧ, ଆଉ ଦିନ ଚାରିଟା ବାକି। ଭୋଟରଙ୍କ ନିକଟତର ହେବାକୁ ଜୋରଦାର ପ୍ରୟାସ, ଆରମ୍ଭ ହୋଇଯାଇଛି ଡୋର ଟୁ ଡୋର କ୍ୟାମ୍ପେନ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଦଳର ହେଭିୱେଟ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତା ସଞ୍ଜୟ ଦାସବର୍ମା। 17 ଓ 18ରେ ଆସିବେ ମୁଖ୍ୟମନ୍ତ୍ରୀ, ବରପାଲି, ବିଜେପୁର ଓ ଗାଇସିଲାଟ ବ୍ଲକ ଅଞ୍ଚଳରେ କରିବେ ରୋଡ ଶୋ। ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବ୍ୟବଧାନରେ ଜିତିଥିଲେ ତାଠୁ ଅଧିକା ହେବ ଏଥର ନିଶ୍ଚିତ ଭାବରେ, ଯେହେତୁ ଲୋକ ସବୁ ମୁଣ୍ଡ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ସରକାରରେ ବିଜୁ ଜନତା ଦଳ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ଗ୍ରହଣ କରି ନେଇଛନ୍ତି, କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ଭୋଟ୍ ଦେଲେ ହିଁ ଆମର ଏସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ଏଇଟା ଲୋକଙ୍କର ମୁଣ୍ଡରେ ପଶିଗଲାଣି। ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି, ପ୍ରଚାର ଯୁଦ୍ଧରେ ପୁରା ସକ୍ରିୟ। ଦଳୀୟ ପ୍ରାର୍ଥୀ ସନତ ଗର୍ତିଆଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ସବୁ ଟପ୍ ଲିଡର। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ବିଜେପୁର ଗାଇସିଲାଟ ବ୍ଲକର ଗାଁ ଗାଁ ବୁଲିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ ମସ୍ତାନ ଅଲ୍ଲୀ, କୋରାପୁଟ ଏମ୍ପି ସପ୍ତଗିରି ଉଲ୍ଲାକା, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ବିଜେପୁର ଓ ବରପାଲି ବ୍ଲକରେ କରିଛନ୍ତି ମାରାଥନ ପ୍ରଚାର। ବିଜେପୁରର ପ୍ରାୟ 3-4ଟା ଗାଁ ବୁଲିକିରି ଆସିଲୁଣି, ଲୋକଙ୍କ ମନ ଭିତରେ ଏକ ଆଗ୍ରହ ଅଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଏଥର ବିଜେପୁରବାସୀ ଅତୀତରେ ବହୁତ ଠକି ଯାଇଛନ୍ତି, ତେଣୁ ସମସ୍ତଙ୍କୁ ବାଧିଛି, ତାର ବଦଲା ନେବା ମୁଁ ଦେଖୁଛି ବହୁତ ଲୋକଙ୍କ ମନ ଭିତରେ ଅଛି। ତାଙ୍କେ ବିଶ୍ୱାସଘାତ କରୁଛନ୍ତି ଲୋକମାନଙ୍କ ସହିତ, ସେଇ ଲୋକମାନେ ବୁଝିସାରିଛନ୍ତି, ଲୋକମାନେ ଜବାବ ଦେବେ ନିଶ୍ଚିତ ଭାବରେ। ସେ ଯେତେ ବି ତାଙ୍କେ ପ୍ରଚାର କରନ୍ତୁ, ପଇସା କରନ୍ତୁ, ଯାହା ବି ସରକାରୀ ଆଡମିନିଷ୍ଟ୍ରେସନ ୟୁଜ୍ କଲେ ବି କିଛି ହେବନି। ଲୋକ ଚିହ୍ନି ସାରିଲେନି ନବୀନ ପଟ୍ଟନାୟକ, ଯେଉଁ ବିଶ୍ୱାସଘାତ ଦେଇଛନ୍ତି ନବୀନ ପଟ୍ଟନାୟକ, ଲୋକ ତାକୁ ଜବାବ ଦେବେ, କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ। ବିଜେପୁର ବିକାଶକୁ ନିର୍ବାଚନୀ ପ୍ରସଙ୍ଗ କରିଛି ବିଜେଡି, ମୋଦିଙ୍କ ଜନପ୍ରିୟ ସ୍କିମ୍କୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛି ବିଜେପି, ଦୁଇ ଦଳର ଭିତ୍ତିରେ ସମ୍ପର୍କ କଥା କହି ଭୋଟ୍ ଭିକ୍ଷା କରୁଛି କଂଗ୍ରେସ। 21ରେ ଜନତା ଦେବେ ଚୂଡ଼ାନ୍ତ ନିଷ୍ପତ୍ତି, କାହା ହାତରେ ଟେକିଦେବେ ବିଜେପୁର। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟ ଦେଶର ଆଇନ ଇତିହାସରେ ଆଜି ଥିଲା ଐତିହାସିକ ଦିନ। ଏକ ମାମଲାର ଶୁଣାଣି ପାଇଁ ଆଜି ଓଡ଼ିଶା ହାଇକୋର୍ଟରେ ବସିଥିଲା ବିଚାରପତିମାନଙ୍କର ଫୁଲ୍ ବେଞ୍ଚ ବା ପୂର୍ଣ୍ଣାଙ୍ଗ ବେଞ୍ଚ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେଏସ୍ ଜାଭେରୀଙ୍କ ସମେତ ହାଇକୋର୍ଟର କାର୍ଯ୍ୟରତ ସମସ୍ତ 14 ଜଣ ବିଚାରପତି ବେଞ୍ଚରେ ସାମିଲ ହୋଇଥିଲେ। ହାଇକୋର୍ଟ ଜୁଡିସିଆଲ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାୟର ଅଦାଲତ ମାମଲାର ଶୁଣାଣି ପାଇଁ ଗଠନ ହୋଇଥିଲା ଏହି ଫୁଲ୍ ବେଞ୍ଚ। ସକାଳ ପ୍ରାୟ 10:30ରେ ବସିଥିବା ଏହି ବେଞ୍ଚ ହାଇକୋର୍ଟ ବାର୍ ସମେତ ରାଜ୍ୟର ସମସ୍ତ ବାର୍ ଆସୋସିଏସନକୁ ନୋଟିସ୍ ଜାରି କରିଛନ୍ତି। ଏଥିସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଗୃହ ସଚିବ, ଭାରତୀୟ ବାର୍ କାଉନସିଲ୍, ଓଡ଼ିଶା ବାର୍ କାଉନସିଲ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖକୁ ଧାର୍ଯ୍ୟ କରାଯାଇଛି। ତା ପୂର୍ବରୁ ଆସନ୍ତାକାଲି ବସିବ ହାଇକୋର୍ଟ ବାର୍ ଆସୋସିଏସନର ସାଧାରଣ ପରିଷଦ ବୈଠକ। ବୈଠକରେ ଆସୋସିଏସନ୍ କି ନିଷ୍ପତ୍ତି ନେବ ତାକୁ ରହିଛି ଅପେକ୍ଷା। କିନ୍ତୁ ଆମର ଏ ବିଷୟରେ କ'ଣ ପ୍ରକୃତରେ କ'ଣ ସେ କଣ୍ଟେଣ୍ଟସ୍ ଅଛି ସେ ପିଟିସନ୍ରେ ଜାଣିବାର କିଛି ସ୍କୋପ୍ ନାହିଁ। ଯାହା ହେଉ, ଆଜି ସେଇ ଫୁଲ୍ ବେଞ୍ଚରେ ଏଇଆ ହେଇଛି, ଓଡ଼ିଶାର ଚିଫ୍ ସେକ୍ରେଟେରୀ, ହୋମ୍ ସେକ୍ରେଟେରୀ ଏବଂ ଲ ସେକ୍ରେଟେରୀଙ୍କୁ ନୋଟିସ୍ କରାଯାଇଛି, ଏବଂ ତା ସାଙ୍ଗେ ସାଙ୍ଗେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଚେୟାରମ୍ୟାନ୍ଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଏବଂ ଓଡ଼ିଶାରେ ଯେଉଁ ଯେଉଁ ବାର୍ ଆସୋସିଏସନ୍ରେ ବିଭିନ୍ନ ରକମର ପ୍ରତିବାଦ ଚାଲିଛି, ସେଥିରେ ସମସ୍ତ ପ୍ରେସିଡେଣ୍ଟ ସେକ୍ରେଟେରୀଙ୍କୁ ନୋଟିସ୍ କରାଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପୂର୍ବାହ୍ନରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ତ୍ରୀ ଓ ପ୍ରସୂତି ବିଭାଗ, ମହିଳା ଓ ଶିଶୁ ବିଭାଗ, ପୁରୁଷ ସର୍ଜରୀ ଓ ପ୍ୟାଥୋ ଲ୍ୟାବ୍ ବୁଲି ଦେଖିଥିଲେ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ସେମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ମେଡିକାଲ ପରିଦର୍ଶନ ପରେ ଭିକେ ପାଣ୍ଡିଆନ ବଳଦେବଜୀଙ୍କ ଦର୍ଶନ କରି ଇଚ୍ଛାପୁରସ୍ଥିତ ଶ୍ୟାମ ଗୁଡ଼ିଆରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଥିଲେ। 2020 ମାର୍ଚ୍ଚ ସୁଦ୍ଧା ଏହି ହସ୍ପିଟାଲର ଗୋଟିଏ ୟୁନିଟ୍ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ବଳଦେବଜୀବ ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। 5T ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଯୋଜନା ସଚିବ ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ବି ଉପସ୍ଥିତ ଥିଲେ।
मेडिकल जो अपचित कार्य घटू मैं पिला जन्म होगापर मिठा खाया चार पांच हजार टाँग नौ आनंद गोपाल जी धक्का मार्च व्यवहार ठीक करूना तर विभिन्न प्रकार असुविधा अच्छी जहाँ मुझे पांडियान सार कम्प्लेन कली मत कहे आक्शन निजा लिखित आकार देखा मत कहे देखा जाऊ के दूर कार्यकारी हो देख अलग अलग वार्ड रैंडमली बुली सब पेसेंट मान संगे कथाई कि लेवल अफ सैटिस्फैक्शन मो सरकार उपरे और जो सर्विसेज प्रोवाइड करा हो ची हॉस्पिटल रू यही सब जिनस कई प्राइवेट क्लिनिक पठाऊँ कि कई मैंने हैरान करूँ कि लैंड नि कि सब जिनस से फीडबैक नहीं कौन सी पुराणा अभोग आज दिन में जो कहले नहीं अलग किसी कहते जो कथा कहते मिसे गोड़े जाणीलानी एक्जाक्टली गोटा तेणुक जोटा कहले सारे पांडियान सर इंस्ट्रक्शन क्लीयरली देखते आपणकर जहाँ अच्छी लिखित अभियोग आप प्रमाण सहित तो कलेक्टर को दिंतु आउ कलेक्टर तार अभियोग तदंत कर कार्यानुषान 15 अधिक जिला को घन घन गस्त कले 5T सचिव अन्य वरिष्ठ अधिकारी स्वास्थ्य सेवा गमनागमन नहीं संग्रह कले फीडबैक जहाँ आधार में मुख्यमंत्री घोषणा कले पैकेज नवरंगपुर मालकानगिरी कोरापुट जिले में स्वास्थ्य सेवा जोगाजोग क्षेत्र पर सरकार 400 कोटी पैकेज घोषणा पर जिलावासी भितर एवं खुशी मो सरकार योजनार प्रभाव मालकानगिरी जिला मुख्य चिकित्सालय आउ तले सोइबेनि रोगी शज्या संख्या 125 रु बढ़ला 200 को सात महला विशिष्ट हस्पिटाल डाक्तरों रहणी व्यवस्था सहित ट्रांजिट होम निर्माण हो दूर आसुवा रोगी जोठी रहीपारे राज्य प्रशासन वरिष्ठ अधिकारी मालकानगिरी सदर चिकित्सालय स्थिति देखापुर सोमवार एसबु घोषणा कर मुख्यमंत्री सरकारों घोषणा पर जिलावासी खुशी सहीपर निष्पत्ति मालकानगिरी मोटु भितर नियमित चलो बस लोके मोटु ब्रिज होगापर 300 मीटर आप्रोच रोड हो पारे जतेशीघ्र आप्रोच रोड कम सर सेशीघ्र ओडिशा छत्तीसगढ़ और आंध्र को सीधासलख संजोग मंत्री जो घोषणा करता स्वागत योग्य पदक्षेप मलकानि भाला उपात जिला जोटा अधूषित आदिवासी अधूषित जिले में निहाती दरकार था बेड संख्या बढ़ेबार तेना 200 जो 100 बढ़े से बहुत भल पदक्षेप मलकानगिरी पर नवरंगपुर में स्वास्थ्य सेवार उन्नति पर मुख्यमंत्री घोषणा करकेज जिले में हो 200 शज्या विशिष्ट मेडिकल मिल महाप्रयाण गाड़ी और 3 आंबुलांस रोगी कल्याण समिति को 15 लक्ष और रक्त संग्रह कार्य त्वरान्वित जिला को दिया जाए 10 लक्ष टंका सरकार का यह पदक्षेप को जिलावासी स्वागत कर 200 शज्या विशिष्ट गोटे इनफ्रास्ट्रक्चर करने रोगी सेवाई सेंक्शन कर द्वितीय जिनस होमर जो तीन टा आंबुलांस आवश्यकता थिला एक्स्ट्रा ताकू सेंक्शन कर चीफ मिनिस्टर्स रिलीफ फंड रु तृतीय जिनस होटा आमर महाप्रयाण गाड़ी आवश्यकता थिला डेड बॉडी नवरंगपुर जिलावासी एक गौरवर विषय नवरंगपुर जिला जो स्वास्थ्य सेवा विपर्यस्त अवस्था थिला तेणु से नवरंगपुर जिलार स्वास्थ्य सेवार उन्नति नवरंगपुर जिलार एक नूतन 200 बेडेड आमर रोगी सेवाई बेड हस्पिटाल तैयारी हेबो कोरापुट शहीद लक्ष्मण नायक मेडिकल कॉलेज रे 500 शज्या विशिष्ट वार्ड खोल 5 आंबुलांस और 3 शववाहक वाहन जोगाई दीजिए यह मेडिकल कॉलेज को एककालीन 15 लक्ष टंकार अनुदान दिया जिबो 10 लक्ष टंकार एक कर्पस पांठि सृष्टि करने मुख्यमंत्री घोषणा करपर जयपुर में थी जिला मुख्य चिकित्सालय को 250 शज्या विशिष्ट हस्पिटाल परिणत कर 500 शज्या विशिष्ट हस्पिटाल को 700 शज्या विशिष्ट हस्पिटाल रे परिणत करिया को आज मध्य घोषणा कर आज माननीय मुख्यमंत्री से इम्प्लांट सकाशे 15 लक्ष टंकार सीएमआरएफ पैकेज मध्य घोषणा कर मो सरकार व्यवस्था रे टॉप ब्यूरोक्रेट ए 3 जिले में स्वास्थ्य सेवार जांच करिबा परे फीडबैक नहीं पैकेज घोषणा कर मुख्यमंत्री कोरापुटरु सौम्यरंजन साहू मालकानगिरी महेन्द्र पाणिग्राही और नवरंगपुर ऋषिकेश मिश्र न्यूज 18 ओडिया सेपटे मो सरकार कार्यक्रम को बीजेपी कड़ा समालोचना 2019 पूर्व कहा सरकार चलुला हठात कहीं कार्यक्रम क्या भावमूर्ति वृद्धि यहसबू चली सांबादिक सम्मेलन में बीजेपी प्रश्न कर राज्य उपसभापति समीर महांती कहते कि विपर्यस्त स्वास्थ्य सेवा को लुचाईवाई यह राज्य सरकार एक पॉलिटिकल स्टंट 5T सचिवों गस्त समय स्वास्थ्य मंत्री और सचिव न रहिबार उद्देश्य कौन बोली पचारिंट समीर से भाई जनप्रतिनिधि को अणदेखा कहवास राज्य में स्वास्थ्य सेवार विपर्यस्त चित्र से बखाणी
ସେପଟେ ଜବାବରେ ବିଜେଡି କହିଛି କି ମୋ ସରକାର କାର୍ଯ୍ୟକ୍ରମ ଲୋକସେବାର ପ୍ରକୃଷ୍ଟ ମାଧ୍ୟମ, ବିରୋଧୀଙ୍କର ଅଭିଯୋଗ ଅମୂଳକ, କୌଣସି ଜାଗାରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉନାହିଁ। ସେଠି ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି, ସେ ଅଞ୍ଚଳର ବିଧାୟକ ନାହାନ୍ତି, ଇଏ ତ ନିଶ୍ଚିତ ରୂପେ ଯେଉଁମାନେ ଜନପ୍ରତିନିଧି ସେମାନେ ଯେତେବେଳେ ସାଙ୍ଗରେ ରହୁନାହାନ୍ତି ଆଉ ଗସ୍ତ ହେଉଛି ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଇଏ କ'ଣ କାହା ଭାବମୂର୍ତ୍ତି ବଢ଼େଇବା ପାଇଁ ଇଏ ମୋ ସରକାର ଯୋଜନା 5 ସଚିବ ଗସ୍ତ, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ। ବିରୋଧୀମାନଙ୍କର ଏ ଯେଉଁ ପ୍ରତିକ୍ରିୟା ମୂଲ୍ୟହୀନ, ଏହାର କିଛି ପ୍ରଭାବ ନାହିଁ ଏବଂ ମୋ ସରକାର କାର୍ଯ୍ୟକ୍ରମରେ ଦୁର୍ନୀତିଗ୍ରସ୍ତ ଯେଉଁମାନେ ପଦାଧିକାରୀ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କ ପ୍ରତି କଠୋର ଶାସନ ଆହୁରି ହେବା ଦରକାର। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି। ଆସନ୍ତାକାଲି 74 ବର୍ଷରେ ପଦାର୍ପଣ କରିବେ ନବୀନ ପଟ୍ଟନାୟକ। ଜୀବନର ପ୍ରଥମ 50 ବର୍ଷ ରାଜନୀତିରେ ରୁଚି ରଖିନଥିବା ନବୀନ କିନ୍ତୁ ଗତ 24 ବର୍ଷରେ ରାଜନୀତିରେ ପ୍ରବୀଣ। ଲଗାତାର 5 ମୁଖ୍ୟମନ୍ତ୍ରୀ। 2019 ବିରୋଧୀଙ୍କ ଜୋରଦାର ଆକ୍ରମଣ ସତ୍ତ୍ୱେ ବାଜି ମାରିଥିଲେ ନବୀନ ଏବଂ କ୍ଷମତାକୁ ଆସିବା ପରେ ଲୋକସେବାକୁ ଦିଆଯାଉଛି ପ୍ରାୟୋରିଟି। ଗ୍ରାଉଣ୍ଡକୁ ଯାଉଛନ୍ତି ଟପ୍ ବ୍ୟୁରୋକ୍ରାଟ, ଶୀଘ୍ର ସମୀକ୍ଷା କରି ଶୀଘ୍ର ନିଷ୍ପତ୍ତି ବି ଶୁଣାଉଛନ୍ତି। ହେଲେ ଯୋଜନାର କାର୍ଯ୍ୟକାରିତା ଏବଂ କେନ୍ଦ୍ର ସହ ସମନ୍ୱୟକୁ ନେଇ ନବୀନଙ୍କ ନିକଟରେ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ। ଲଗାତାର 5 ମୁଖ୍ୟମନ୍ତ୍ରୀ, ପଞ୍ଚମ ପାଳିରେ ବି ନିରଙ୍କୁଶ ସଂଖ୍ୟାଗରିଷ୍ଠତା, ପଞ୍ଚମ ଥର ପାଇଁ କ୍ଷମତାକୁ ଆସୁ ଆସୁ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ଦୁର୍ନୀତି ବିରୋଧରେ କରିଛନ୍ତି ବଡ଼ ପ୍ରହାର। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ କେତେବେଳେ ବାଧ୍ୟତାମୂଳକ ଅବସର ଦେଉଛନ୍ତି ତ କେତେବେଳେ ଚାକିରିରୁ ବିଦା କରୁଛନ୍ତି। ବରିଷ୍ଠ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ୍ ଲେଭେଲ୍ କର୍ମଚାରୀ, ମେଡିକାଲ କର୍ମଚାରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ କେହି ବାଦ ପଡ଼ିନାହାନ୍ତି ସରକାରଙ୍କ ରାଡାରୁ। ସେପଟେ ସରକାରୀ ଯୋଜନା ଓ ସେବାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସରକାର ଆରମ୍ଭ କରିଛନ୍ତି 5T କାର୍ଯ୍ୟକ୍ରମ। ସରକାରୀ ସେବାରେ ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି, ଟିମ୍ ୱାର୍କ, ଟାଇମ୍ ଓ ଟ୍ରାନ୍ସଫର୍ମେସନକୁ ସାମିଲ କରିଛନ୍ତି ନବୀନ। ଏପରିକି 5T ସଚିବ ମଧ୍ୟ ନିଯୁକ୍ତ ହୋଇଛନ୍ତି। ସେପଟେ ଗାନ୍ଧୀ ଜୟନ୍ତୀରୁ ଥାନା ଓ ଡାକ୍ତରଖାନାରେ ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଡାକ୍ତର ଓ ପୋଲିସଙ୍କ ପାଇଁ ନବୀନ ଜାରି କରିଛନ୍ତି ନୂଆ ଗାଇଡ୍ଲାଇନ୍। କେତେବେଳେ ମୁଖ୍ୟ ଶାସନ ସଚିବ, କେତେବେଳେ ଉନ୍ନୟନ କମିଶନରଙ୍କ ସହ ଅଚାନକ ଗସ୍ତ କରି ମେଡିକାଲ, ଆର୍ଟିଓ ଏବଂ ଆହାର ଯୋଜନାର ସମୀକ୍ଷା କରୁଛନ୍ତି 5T ସଚିବ। ସେବା ଯୋଗାଇ ପାରୁନଥିବା କର୍ମଚାରୀଙ୍କ ବିରୋଧରେ ମଧ୍ୟ ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପରିକି ଲୋକଙ୍କୁ ସଠିକ୍ ସେବା ଦେବାକୁ ଛୁଟି ଦିନରେ ବି କାମ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀ। ସେପଟେ ପଞ୍ଚମ ପାଳିରେ ପୁରୀ ପାଇଁ ବଡ଼ ପ୍ଲାନ୍ କରିଛନ୍ତି ନବୀନ ସରକାର। ଶ୍ରୀକ୍ଷେତ୍ରକୁ ନୂଆ ଲୁକ୍ ଦେବା ପାଇଁ କାର୍ଯ୍ୟକାରୀ ହେଉଛି ଆକ୍ସନ ପ୍ଲାନ୍। ମନ୍ଦିରଠାରୁ 75 ପର୍ଯ୍ୟନ୍ତ ସ୍ଥାନକୁ ଖାଲି କରିବାକୁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ନବୀନଙ୍କ ବିକାଶ କାମ ବିରୋଧୀଙ୍କୁ ବି ଚୁପ୍ କରାଇ ଦେଇଛି। ହେଲେ ପଞ୍ଚମ ପାଳିରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ନବୀନ ବିରୋଧୀ ନେତାଙ୍କୁ ରାଜ୍ୟସଭା ପଠାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଚକିତ କରିଦେଇଥିଲେ। କେନ୍ଦ୍ର ସହ ଗଠନମୂଳକ ସମ୍ପର୍କର ଦୁଆହି ଦେଇ ବିଜେପି ନେତାଙ୍କୁ ସମର୍ଥନ ଦେଇଥିଲେ, ତେଣୁ ତାଙ୍କୁ କଟୁ ସମାଲୋଚନା ଶୁଣିବାକୁ ପଡ଼ିଥିଲା। ପଞ୍ଚମ ଥର ପାଇଁ ଲଗାତାର ଭାବରେ ଓଡ଼ିଶାବାସୀ ଯେଉଁ ଆଶୀର୍ବାଦ କରିଛନ୍ତି, ଇଏ ଗୋଟେ ଛୋଟିଆ କଥା ନୁହେଁ। ତେଣୁକରି ଆମେ ଓଡ଼ିଶାବାସୀଙ୍କର ଯେଉଁ ଆଶା ରହିଛି ତାକୁ ଆହୁରି ଅଧିକରୁ ଅଧିକ କିପରି ପୂରଣ ହୋଇପାରିବ ତା ପାଇଁ ଆମମାନଙ୍କର ଯୋଗଦାନ ବି ରହିବା ଉଚିତ। ଜଣେ ସାଧାରଣ ଲୋକ ଯେତେବେଳେ ଥାନାକୁ ଯାଉଛି, ଡାକ୍ତରଖାନାକୁ ଯାଉଛି, ସୋ ତାର କ'ଣ ଅନୁଭୂତି ରହିଛି ସେ କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଆପଣ ଦେଖିବେ ଅଟୋମେଟିକାଲି ସିଷ୍ଟମରେ, ଯେଉଁ ଅଫିସିଆଲ ସିଷ୍ଟମରେ, ସମସ୍ତେ ସେଥିରେ ସଜାଗ ହୋଇଯିବେ। 24 ବର୍ଷର ରାଜନୈତିକ କ୍ୟାରିୟରରେ ନବୀନ ଯେତିକି ଘାତ ପ୍ରତିଘାତ ସହି ନାହାନ୍ତି ତାଠାରୁ ବହୁ ଅଧିକ ଘାତ ପ୍ରତିଘାତ ଏଥର ସହିବାକୁ ପଡ଼ିପାରେ, କାରଣ ଲୋକଙ୍କର ଆଶା ଓ ଆକାଂକ୍ଷା ଏବେ ଢେର ବୃଦ୍ଧି ପାଇଛି। ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ହୋଇଛି, ମାତ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ଏବେ ପାଲଟିଛି ଚ୍ୟାଲେଞ୍ଜ। ରାଜ୍ୟ ସରକାର ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ ଯୋଜନା ପ୍ରଣୟନ କରିଥିବା ବେଳେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ କେନ୍ଦ୍ରରୁ ଚାପ ବଢ଼ିବାରେ ଲାଗିଛି। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହ ସମନ୍ୱୟ ଏବଂ କେନ୍ଦ୍ର ସହ ଗଠନମୂଳକ ସମ୍ପର୍କ ନବୀନଙ୍କ ପାଇଁ ବଡ଼ ପରୀକ୍ଷା।
ସେପଟେ ଦେଶ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାର କାର୍ଯ୍ୟାନ୍ୱୟନ ମଧ୍ୟ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏଠି ମୋ ସରକାର ଚାଲୁଛି, ପୂର୍ବରୁ କେଉଁ ସରକାର ଯୋଜନା ଚାଲିଥିଲା? ଆଉ ମୋ ସରକାରର ସୁଫଳତା ଦେଖୁଛନ୍ତି, ଯେଉଁଟା ସ୍ୱାସ୍ଥ୍ୟ କ୍ଷେତ୍ରରେ କେଉଁଭଳି ଭାବରେ ଲୋକ କଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି। ଏଠି ମମତା ଯୋଜନା ଅଛି, 108 ଆମ୍ବୁଲାନ୍ସ ଅଛି, 102 ଆମ୍ବୁଲାନ୍ସ ଅଛି, ତା ସତ୍ତ୍ୱେ ବି ତ ରାଜ୍ୟ ସରକାର କରିପାରିଲେ ନାହିଁ ସମାଧାନ। ରାଜ୍ୟର ବିକାଶ ସଫଳତା ନାହିଁ, କିନ୍ତୁ ସେ ରାଜନୈତିକ ସଫଳତା ପାଉଛନ୍ତି, ସେଥିପାଇଁ ଯେଉଁ ସଫଳତା ହେଉନି ଦେଶରେ, ଓଡ଼ିଶାରୁ ଦାରିଦ୍ର୍ୟ ଯାଉନି, ଓଡ଼ିଶାରୁ ବେକାରୀ ଯାଉନି, ଓଡ଼ିଶାର ବିକାଶ ହେଉନି, ଏଥିପାଇଁ ତାଙ୍କୁ ମୁଁ ଆଉ ଦୋଷ ଦେବା ପାଇଁ ଚାହୁଁନି। ଆମେ ତ ଭୋଟ ଦେଉଛୁ, ତାଙ୍କୁ କାହିଁ ଦୋଷ ଦେବୁ? ରାଜନୈତିକ ଯୁଦ୍ଧରେ ବିରୋଧୀଙ୍କୁ ଯେମିତି ବାରମ୍ବାର ଧରାଶାୟୀ କରିଛନ୍ତି, ଦଳ ଭିତରେ ବି ବିଶୃଙ୍ଖଳାକାରୀଙ୍କୁ ଦୃଢ଼ ହସ୍ତରେ ଦମନ କରିଛନ୍ତି ନବୀନ। କେତେବେଳେ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ତ ଆଉ କେତେବେଳେ ଆଦର୍ଶ ପ୍ରଶାସକ ଭାବେ ସମ୍ମାନିତ ହୋଇଛନ୍ତି ଏବଂ ଲୋକଙ୍କ ପାଇଁ ଆହୁରି କିଛି ଭଲ କରିବାକୁ ଏବେ ଅଧିକ ଆକ୍ଟିଭ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୁରୀ ପରେ ଲିଙ୍ଗରାଜ ଆରମ୍ଭ ହେଲା। ଲିଙ୍ଗରାଜ ମନ୍ଦିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ପୁରୀ ଭଳି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଜବରଦଖଲ ଉଚ୍ଛେଦ ହେବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମାପଚୁପ ହୋଇଛି, ଆସନ୍ତାକାଲି ମଧ୍ୟ ମାପଚୁପ କରାଯିବ। ଜବରଦଖଲ ଜାଗାରେ କେତେ ସରକାରୀ ଜାଗା ରହିଛି, ବିଏମ୍ସି ଓ ଘରୋଇ ଜାଗା ରହିଛି, ପ୍ରଥମେ ଚିହ୍ନଟ କରାଯାଉଛି। ବିଡିଏ, ବିଏମ୍ସି ଓ ଜେଇ ବିଭାଗ ମିଳିତ ଭାବରେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହ କିଛି ଦୋକାନ ଓ କ୍ୟାବିନ୍ରେ ଚିହ୍ନ ଦେଇଛନ୍ତି। ଖୁବ୍ ଶୀଘ୍ର ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ବିଏମ୍ସି ଯୁଗ୍ମ ସଚିବ ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି। ସରକାର ସ୍ଥିର କରିଛନ୍ତି ମନ୍ଦିର ଚାରିପଟେ ଜବରଦଖଲ ହଟିବ ଏବଂ କେତେ ସର୍ଭେ ଆଜି ଚାଲିଛି, କେତେ ପରିମାଣର ଜବରଦଖଲ ଅଛି ଏବଂ କେତେ ପ୍ରାଇଭେଟ୍ ଲ୍ୟାଣ୍ଡ ଏ ଭିତରେ ରହିଛି, ତା ଭିତରେ ଗୋଟେ ଜଏଣ୍ଟ ଡିମାର୍କେସନ୍ ହେଉଛି। ବିଡିଏ, ବିଏମ୍ସି, ଜିଏ ଡିପାର୍ଟମେଣ୍ଟର ଅମିନ ଫିଲ୍ଡ ଷ୍ଟାଫ୍ ସବୁ ଆସିଛନ୍ତି, ଏହା ପରେ ଯାହା ହେଉଛି ନିଷ୍ପତ୍ତି ସରକାର ନେବେ। ସମୟ ହେଉଛି ଆମର ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।